से झील तो तोते हूँ दया कर गोटे फुल दुकानी कहूँ मु तो साड़ी तो नोटिस कला गोटे छेला कुकुर भाई देखा तू साड़ी तो जेल रू आइला दिन दाढ़ी बाला फला किसी काटनु तो मोर तो कुकुर मुतिब ना ताले कौन कले कुकुर मुतिब ना माने झियो पटिबे तो ड्रेसिंग सेंस टी कम रोज बुझिलु ताले कौन करिया र गलु गलु मो बो कहबू सजरा दबो नहीं पळे सुजा हां ठीक अछि वाओ सौंदर्य साला काम तो भी रूप देखले राजर कुकुर वाला लांगुड़ी रखी दौड़ी पड़े हेटिबा जो बुरुंदा साली जो भुवनेश्वर रहउतला से गाँ रे आसी ब्यूटी पार्लर खोलछि साला गाँ तो कहूँ पूरा किलबिल करछि से पार्लर बंद करिए भी पटा आसीबो तू रेडी जा रेडी केमिते लागिला कॉमेडी अच्छा लागिला तुम तो पाखा पाखी रेडी कर साइले सुन जन्म देइनु सिना देई जो घर झियो से हो हम टिके चाही पूछ बाड़ी रो फसल हो हम कटी खाइबू भाई रास्ता मझे कहीं ठिया जाओ कि साइड ही ठिया हो ना ओहो ए तुम आखि को फुटी जाई तुम रास्ता देखा जाउनी मो बले हैंडसम टोटा देखा जाउनी तमे हेंडसम बेले मु कोन करबी ओहो मो आखि फुटी जाई मते रास्ता घाटा गुरा देखा जाउनी कि तुम बले सेक्सी जगुरा जल जल देखा जाउ मु सेक्सीले तमर कोन गला ओहो ए मो आखि कोन पड़ी गला देखो देखो अरे कौन हैला ए मो आखि कोन पड़ी गला बड्डो पकुंडे उडी पारु ना पड़ी पामु सॉरी भाई मते भी ठीक से देखा जाएनी ए दी मास अब मोर आखि ऑपरेशन है जी जाओ सेठी पाइबो सेठी राखी धोई दियो रे भाईया मन मिछे काही बांधी छु आशा समायार संसार ए तो चढ़ेई बसा ओ काला बधिकाटा ना कोन केते सुंदर सेटिंग ता भूल भार कर दिया बिल्कुल हाय हाय लो कली जुग सुंदरी तू टिके टिके भलो एमिति कमेडी देखम पाई चैनल को सब्सक्राइब करिवो लाइक करिवो कमेंट करिवो सब करिवो धन्यवाद गारे भी बुलेट वाली बुटू अरे से हेवी जिनिस तू संभाली परिबू कौन असुविधा है सी किए जानिचुटी किए सी हूँ आम गाँ विक्रमर एकमात्र अलिअली भौणी विक्रम किए तू तो एबे जेल रही तू कौट जानू विक्रम हूँ आम पंचायतर एक नंबर पाउडर बेपारी ना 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 तू से सब मुंडू हटे दे तू से पारिबुनी अरे ये पारिबो अरे सी जेल जाई पारी ये बा जेल जाके आइले ना ना मो तो खाने जीव कौन अभाव में से जाऊ जाऊ अब आउ के फाका देखिया
ନା ନା ଆମେ ଆଜି କାମ ଧନ୍ଦା ବନ୍ଦ କରି ଗାଁ ଘର ସବୁବେଳେ ବହିଛେ ମାନେ ଆଜି କାମଟା ସାରିଦବା ଯା ନା ନାଇଁ କଣ ହେଲା କଣ ହେଲା ନାଇଁ ନାଇଁ କିଛି ନାହିଁ କଣ ହାତ ଠାଇ ଅଟକଉଛ ପଚାରିଲେ କହୁଛ କିଛି ନାହିଁ ମୁଁ କିଏ ଜାଣିଛଟି ମନେ ପଇଲା ନା ମାନେ ତମେ ଯଦି ଖରାପ ନା ଭାବନ୍ତ ଗୋଟେ କଥା କହିଥାନ୍ତି ହଁ କୁହ ନା ମାନେ ଇଏ ଟିକେ ରୁହ ଆଉଛି ହାଇ ତାପରେ କ'ଣ କହିବି କ'ଣ ଛୋଟ ପିଲା ଭଳିଆ କିଛି ଜାଣିପାରୁନୁ ବା ଆରେ ତୁ ତାକୁ ଯାଇ କହିବୁ ମୁଁ ତମକୁ ଭଲ ପାଉଛି ତମକୁ ଦେଖିଲେ ମୁଁ ରହିପାରୁନି ମୋ ଗୋଡ଼ ହାତ ନାଠି ହେଇଯାଉଛି ତମକୁ ଦେଖିଲେ ମୋ ଧୈର୍ଯ୍ୟ ରହୁନାହିଁ ଏଇ କଥା ଯା କହିବୁ ହୋ ନା ମାନେ ମୋ ସାଙ୍ଗମାନେ ମାନେ ମୋ କହିବା କଥା କି ତମକୁ ଦେଖିଲା ପରେ ମୋ ଧିଆ ହାତ କାହିଁ ଗୋଟେ ନାଠି ହେଇଯାଉଛି ମୁଁ ମାନେ ଧୈର୍ଯ୍ୟ ଧରି ପାରୁନି ମୋ ଧିଆ ହାତ ଖାଲି କ'ଣ ହେଇଯାଉଛି ହେଲେ କଣ ପାଇଁ ନାଇଁ ସେ କଥା କ'ଣ କହିଲ କଣ ଏଇ ଟିକେ ରୁହ ଆଉଛି ସିଏ କହିବା କଥା ତାକୁ ଦେଖି ମୋର କାହିଁ ଧୈର୍ଯ୍ୟ ରହୁନି କ'ଣ ଅସୁବିଧା କ'ଣ ହଉଛି ମୋର ଆବେ ଶଳା ତୁ ପୁରା ତାକୁ କହିବୁ ମୁଁ ତମକୁ ଭଲ ପାଉଛି ବୋଲି ଓହୋ ମନେ ପଇଲା ଆରେ ଜଲ୍ଦି ସାରେ ବିକ୍ରମ ଭାଇ ଯଦି ଜାଣିବେ ପଛପଟେ ନଳା ଆଗପଟେ କିଳା ବାଡ଼େଇ ଦେବେ ନାଇଁ ମୁଁ ଜଲ୍ଦି କାମ ସାରି ଦଉଛି ଏ ରହିଯା ଏ ଫୁଲଟା ନେଇଯା ଇଏ ନିଆଁକୁ ଦେଖିକି ପତଙ୍ଗ ଆସେ ଜଳିକି ମରିବା ପାଇଁ ଭଲ ଜାଣିଛୁ କି ନାଇଁ କହ ନା ବିକ୍ରମ ଭାଇଙ୍କ ଭଉଣୀର ଆଖି ସାଙ୍ଗରେ ମୁଁ ଆଖି ମିଶେଇ ପାରିବିନି ମୋ ବଳ ପାଉନାହିଁ ମାନେ ମୋ ଜୋର ଜୁଟୁନାହିଁ ମୋ ଦେହ ହାତ କ'ଣ ହେଇଯାଉଛି ମୋ ଧିଅରୁ ଝାଳ ବାହାରି ଯାଇ ନାଳରେ ପଇଲେ ମୋ ପିତ ଖୁସିରୁ ଅନ୍ତ ବାହାରି ପଇଲେ ମୁଁ କ'ଣ କରିବି କି ଜାଣିପାରୁନି ଏ ଭଗବାନ ଗୋଟେ କାମ କରୁଛି ତାଙ୍କୁ ତ ଆଗୁଆ ପ୍ରପୋଜ କରିବା ସମ୍ଭବ ନୁହଁ ମୁଁ ଗୋଟେ କାମ କରୁଛି ବୁଲି ପଡ଼ୁଛି ପଛୁଆ ପ୍ରପୋଜ ମାରିଦେବି ହେ ବିକ୍ରମ ଆଇଲା କଣ ଭାଇ ପାଉଡର ବିକ୍ରି କରି ବୋଲି କଣ ରାସ୍ତାଘାଟରେ ବେଶୀ ଉଡେଇବ ଆରେ ତୁ ବୁଲେଟ ଆଡ଼େ କୋଉଠି ନେଇ ପଳେଇଲୁ ମୋର ମାଲ ସରିଯାଇଛି କଟକ ମାଲ ପାଇଁ ଯାଇଥାନ୍ତି କୋଉଠି ଗୋଟେ ପିଲା ଅପେକ୍ଷା କରିଛନ୍ତି ତ ବିକ୍ରମ ଭାଇ ଏ ଖଣ୍ଡମଣ୍ଡଳ 1 ନମ୍ବର ପାଉଡର ବେପାରୀ ଯଦି ମାଲ ନଥାଏ ଲୋକ ଫେରିଗଲେ ତ ଭାଇର ଇଜ୍ଜତ ରହିବ ତ ଆଉ ଛକରେ ଗୋଟେ ଷ୍ଟେସନାରୀ ଦୋକାନ କରି ବଇଛ କଥା କହୁଛ ଯେମିତି ଗୋଟେ ଡ୍ରଗ୍ସ ବେପାରୀ କଣ ତମ ଦୋକାନରେ ଅଳତା ଲିପଷ୍ଟିକ ପାଉଁଜି କିଛି ବି ନାହିଁ ଖାଲି ପାଉଡର ଯଦି ଯାହେଲେ ପଞ୍ଚାୟତରେ ପାଉଡର ବେପାରୀ ଗଲେ ତ ବିକ୍ରମ ଭାଇ କି ବୁଝାଏ ପଛେ ସେ ଷ୍ଟେସନାରୀ ଦୋକାନ ହଉ ନା କାହିଁକି ଦେଖ ମୁଁ ତମର ଯଦି ପସନ୍ଦ ନୁହଁ ସିଧା ମନା କରିଦେବ ବିକ୍ରମ ଭାଇ ଯେମିତି କିଛି ନ ଜାଣନ୍ତି ନହେଲେ ସିଏ ଯଦି ଜାଣିବେ ମୋତେ ପାଉଡର କରି ତାଙ୍କୁ ପାଉଡରରେ ମିଶାଇ ଦେବେ ମୋର ତମ ଭାଇଙ୍କ ପାଉଡର ପଇସାର ଲୋଭ ନାହିଁ ମୋର ଟିକେ କ୍ରିମ୍ ହେଲେ 2 ଦିନ ପଳାଇ କ'ଣ କିଛି କହୁନ ହ୍ୟାଲୋ ଆରେ ଶଳା ତୁ ମୋରି ଆଗରେ ମୋ ଭଉଣୀକି ପ୍ରପୋଜ କରୁଛୁ ତ ଭାରି ସାହସରେ ମିଛରେ କ'ଣ ଆକୁ 1 ନମ୍ବର ପାଉଡର ବେପାର କହନ୍ତି ଦେଖୁନୁ କିନ୍ତୁ ପାଉଡର ଉଡେଇ ବାଡ଼ୁ ପିଲା ଯାହା କହୁଥିଲେ ଠିକ ଟୋଟାଲି ପାଉଡର ପେଟି
कमेडी भल लगे ना निश्चय आम चैनल को सब्सक्राइब करके जातु। धन्यवाद।